ଗୋଚର ଭୂମିରେ ଶ୍ମଶାନ, କିନ୍ତୁ ଶ୍ମଶାନ ଗୃହ କେବେ? କାହିଁକି ନାହିଁ ରାସୋଳରେ ଶ୍ମଶାନ ଗୃହ ପାଇଁ ସରକାରଙ୍କର ପ୍ରସ୍ତାବିତ ଜମି? ଗୋଚର ଜମିରେ ଭଙ୍ଗାଘର କରିଛି କିଏ? କାହାରି ଟଙ୍କା ହୋଇଛି ଧୂଳିସାତ୍? ସରକାରୀ ସ୍ୱୀକୃତିପ୍ରାପ୍ତ ଶ୍ମଶାନ ପାଇଁ ସ୍ଥାନ ଓ ଶ୍ମଶାନ ଗୃହ ରାସୋଳ ଅଞ୍ଚଳବାସୀଙ୍କ ଦାବି। 17/8/2026 ସୋମବାର, ରାସୋଳ ହିନ୍ଦୋଳ, ଢେଙ୍କାନାଳ। ମୃତ୍ୟୁ ଅନିବାର୍ଯ୍ୟ। ଜାତସ୍ୟ ଧ୍ରୁବ ମୃତ୍ୟୁ। ଆମେ ସମସ୍ତେ ଦିନେ ନା ଦିନେ ଇହଧାମ ଛାଡ଼ି ଚାଲିଯିବା। ଜଣେ ମଣିଷର ମୃତ୍ୟୁ ପରେ ଶେଷଯାତ୍ରା ମଧ୍ୟ ସମ୍ମାନ ଓ ମର୍ଯ୍ୟାଦାର ସହିତ ହେବା ଦରକାର। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳ ଗାଁରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗୋଚର ଭୂଇଁରେ ଶବ ସତ୍କାର ନୁହେଁ ତ ମଲା ପରେ ପୋଡ଼ା ହୁଏ ମଣିଷ। କ'ଣ ବୁଝିଲେ ଆପଣ? ହଁ, ଠିକ୍ ବୁଝିଲେ। ମଲା ପରେ ରାସୋଳବାସୀଙ୍କ ଶବକୁ ମିଳୁନି ସମ୍ମାନ। ପରିତ୍ୟକ୍ତ ପଡ଼ିଆରେ ହୁଏ ଶବଦାହ। ରାସୋଳ ମୁଣ୍ଡାବନ୍ଧ ପାଖରେ ଏହି ଗୋଚର ଭୂଇଁଟି ନା ସରକାରଙ୍କର ଶ୍ମଶାନ ପାଇଁ ପ୍ରସ୍ତାବିତ ଜମି, ନା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସ୍ଥାନ। ତେବେ ବି ଏହା ରାସୋଳ ଗାଁର ଶ୍ମଶାନ କାହିଁ କେଉଁ ଯୁଗରୁ। ଅତି ପରିତ୍ୟକ୍ତ ସ୍ଥାନରେ ଝାଡ଼ ଜଙ୍ଗଲ ଭିତରେ ମାଳମାଳ ସମାଧିପୀଠ। କିନ୍ତୁ ସରକାରୀ କାଗଜପତ୍ରରେ ଶ୍ମଶାନ ସ୍ଥଳ ବୋଲି ବୋଧେ ନାହିଁ ରେକର୍ଡ। ତେବେ ରେକର୍ଡ ନଥାଇ କିଏ କରିଛି ଏକ ଅଧାପନ୍ତରିଆ ଶ୍ମଶାନ ଗୃହ? ଗୃହଟି ବହୁଦିନ ହେଲାଣି ଅର୍ଦ୍ଧନିର୍ମିତ ଅବସ୍ଥାରେ। ଚତୁଃପାର୍ଶ୍ୱରେ ଭିତରେ ଅନାବନା ଝାଡ଼ ଜଙ୍ଗଲରେ ଭର୍ତ୍ତି। ସର୍ପମାନଙ୍କର ଏକ ପ୍ରକାର ବାସସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରିସ୍ଥଳେ ଶବ ସତ୍କାର କରିବା ପାଇଁ ଆସୁଥିବା ଲୋକମାନେ ସବୁବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଏକ ସୁବିଧା ସମ୍ପନ୍ନ ଓ ଉନ୍ନତମାନର ଶ୍ମଶାନ ଗୃହ ନଥିବା ଅଞ୍ଚଳବାସୀଙ୍କ ପାଇଁ ଏକ ଗୁରୁତର ସମସ୍ୟା ନିହାତି ଭାବରେ। ଝଡ଼ ବର୍ଷା, ପ୍ରଚଣ୍ଡ ଖରା, ହାଡ଼ଭଙ୍ଗା ଶୀତରେ କିମ୍ବା ଅନ୍ୟାନ୍ୟ ପ୍ରତିକୂଳ ପାଣିପାଗ ସମୟରେ ମୃତଦେହର ଶେଷକୃତ୍ୟ କରିବା ମୃତକଙ୍କ ପରିବାର ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଥିଲା ବେଳେ ଏହା କେବଳ ଏକ ଶ୍ମଶାନ ଗୃହ ନିର୍ମାଣ କାର୍ଯ୍ୟର ଦାବି ନୁହେଁ, ଏହା ମଣିଷର ଶେଷ ସମ୍ମାନ, ମର୍ଯ୍ୟାଦା ଓ ମାନବିକ ଅଧିକାର ସହିତ ଜଡ଼ିତ ଏକ ମୌଳିକ ଆବଶ୍ୟକତା ମଧ୍ୟ। ଦାବି ଅତି ସ୍ପଷ୍ଟ। ଶ୍ମଶାନ ଅଛି, ଶ୍ମଶାନ ସ୍ଥଳ ବୋଲି ମିଳୁ ସରକାରୀ ସ୍ୱୀକୃତି। କରାଯାଉ ଉନ୍ନତମାନର ଶ୍ମଶାନ ଗୃହ ନିର୍ମାଣ। ତୁରନ୍ତ ଶ୍ମଶାନସ୍ଥଳୀର ସଫେଇ ତଥା ଉନ୍ନତିକରଣ ପାଇଁ ନିଆଯାଉ ଉଚିତ ପଦକ୍ଷେପ। ପାଣି, ଆଲୋକ, ବସିବା ସ୍ଥାନ ଓ ଜାଳେଣି କାଠ ଭଳି ମୌଳିକ ଆବଶ୍ୟକତା ଯୋଗାଇ ଦିଆଯାଉ। ଏତାଦୃଶ ଜନସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ତଥା ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ସମାଜସେବୀ ତଥା ନ୍ୟୁଜ୍ ରିପୋର୍ଟର ବିଭୁ ପ୍ରସାଦ ଶତପଥୀ, ଯୋଗାଯୋଗ ନମ୍ବର 9337291095 ଏବଂ international human rights defence forum HRDF MSSO ACBI news reporter Rajat Kumar Pal, ଯୋଗାଯୋଗ ନମ୍ବର 9178590581ଙ୍କ ପକ୍ଷରୁ ଏହି ପ୍ରସଙ୍ଗକୁ ସୋସିଆଲ ମିଡ଼ିଆରେ ଲୋକଲୋଚନକୁ ଆଣିବା ସହିତ ଅନଲାଇନ୍ ମାଧ୍ୟମରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଓ ଦୃଷ୍ଟି ଆକର୍ଷଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ମାନ୍ୟବର ରାଜ୍ୟପାଳ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ଏହି ସମସ୍ୟା ପ୍ରତି ତ୍ୱରିତ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଉଛି। ଆଜିର ଏହି ଦାବି ଆସନ୍ତାକାଲି ଏକ ସୁନ୍ଦର ଉନ୍ନତମାନର ଶ୍ମଶାନ ଗୃହ ନିର୍ମାଣ ପାଇଁ ସରକାରଙ୍କୁ ବାଧ୍ୟ କରିବ। ଶ୍ମଶାନ କେବଳ ଏକ ସ୍ଥାନ ନୁହେଁ, ଏହା ଜଣେ ମଣିଷର ଅନ୍ତିମ ବିଦାୟର ପବିତ୍ର ସ୍ଥଳ। ତେଣୁ ଅନ୍ତିମ ବିଦାୟ ମଧ୍ୟ ସମ୍ମାନର ସହିତ ହେଉ। ଶବକୁ ସମ୍ମାନ ଏକ ଆହ୍ୱାନ। ଏହି ଜନସମସ୍ୟାର ସ୍ୱରକୁ ଅଧିକ ଦୂର ପହଞ୍ଚାଇବା ପାଇଁ ଖବରକୁ ବହୁଳ ଭାବରେ ପ୍ରସାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।